ସୋ ମୁଁ ମ୍ୟାଡ଼ାମଙ୍କ ଘରେ ଆସିକି ପହଞ୍ଚିଛି। ଡେଫିନେଟଲି ମ୍ୟାଡ଼ାମ ମୋ ପାଖରେ ଅଛନ୍ତି, ମୁଁ ଆପଣଙ୍କୁ ଦେଖେଇବି କ'ଣ କିଛି କଥା ସିଏ ଆମକୁ ସେୟାର କରିବେ, କ'ଣ କରୁଛନ୍ତି ତାଙ୍କ ଲାଇଫରେ ଏବେ କରୋନାର ଫୋର୍ଥ ଡେରେ। ତାଙ୍କ ସହିତ ମୁଁ ଏବେ ଆପଣଙ୍କୁ ମିଟିଂ ଫିକ୍ସ ଡେଫିନେଟଲି କରଉଛି। ସୋ ମ୍ୟାଡ଼ାମ ଆପଣଙ୍କ ନାଁ? ମୋ ନାଁ କାମିନୀ। ଓକେ, ମୁଁ ଜଣେ ହାଇସ୍କୁଲର ଟିଚର। ମୁଁ ବର୍ତ୍ତମାନ ଫୋର୍ଥ ଡେ, ଲକଡାଉନର ଫୋର୍ଥ ଡେ, ମୁଁ ସେଇ ଡେରେ ବର୍ତ୍ତମାନ ଘରେ ଅଛି। ଘରେ ହାଉସ ୱାଇଫ୍ ହିସାବରେ ଯାହା କାମ କରନ୍ତି କରିବା ସହିତ ଛୁଆ ଦୁଇ ଜଣକୁ, ମୋର ପୁଅ ଝିଅ ଦୁଇ ଜଣ ପଢ଼ୁଥିଲେ, କଲେଜରେ ପୁଅ ପଢ଼ୁଛି, ଝିଅ ସ୍କୁଲରେ ପଢ଼ୁଛି, ପଢାପଢି କରୁଛି। ତା ସହିତ ଛୁଆଙ୍କର ଯତ୍ନ ନେବା ସହିତ ଘରେ ରହୁଛି। ଏ ଲକଡାଉନ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁସାରେ ଯେଉଁ ଲକଡାଉନ ହେଇଛି, ସେ ଲକଡାଉନରେ ଆମେ ନିଜେ ନିଜେ ସଚେତନ ହେଉଛୁ। ସଚେତନ ହେଇକି ଘରେ ରହୁଛି, ଛୁଆମାନଙ୍କୁ ବି ଘରେ ରଖୁଛି, ଆଉ ନିତ୍ୟକର୍ମ କରୁଛି, ଏମିତି ହିଁ ଲକଡାଉନ ପାଳନ। ସୋ କେମିତି ରହୁଛନ୍ତି? ବହୁତ ଭଲସେ ତାଙ୍କ ଫ୍ୟାମିଲିକୁ ଚଳଉଛନ୍ତି ଡେଫିନେଟଲି, ସେ ଆମକୁ ଅଲରେଡି ଇନଫର୍ମ କରିସାରିଲେଣି। ମ୍ୟାଡ଼ାମ ତ ପ୍ରଫେସନାଲ ଲାଇଫରେ ଆପଣ ୱାର୍କିଂ? ପ୍ରଫେସନାଲ ଲାଇଫରେ ଏବେ ତ ମ୍ୟାଡ଼ାମଙ୍କର ଛୁଟି ଥିବ ଡେଫିନେଟଲି, ଆପଣ ଛୁଟି ଥିବ? ଆଜ୍ଞା। ତ ଛୁଟି ଅଛି ମ୍ୟାଡ଼ାମ, ଏବେ ଘରେ ରହୁଛନ୍ତି ସିଏ। ଘରେ ରହିକି ଡେଫିନେଟଲି ତାଙ୍କ ଫ୍ୟାମିଲିର କେୟାର ନେଉଛନ୍ତି, କରୋନା ପାଇଁ ବହୁତ ସାରା ଷ୍ଟ୍ରଗଲ୍ କରୁଛନ୍ତି, ଆଉ ନିଟ୍ ଆଣ୍ଡ କ୍ଲିନ୍ ରଖୁଛନ୍ତି। ମୁଁ ଦେଖିଲି ତାଙ୍କ ଘର ବହୁତ ହି ଡେଫିନେଟଲି ନିଟ୍ ଆଣ୍ଡ କ୍ଲିନ୍ ହିଁ ଅଛି। ମୁଁ ବହୁତ ସୁନ୍ଦର ପରିବେଶ ହେଇଛି, ତାଙ୍କୁ ଦେଖିଲେ ବି ଲାଗୁଛି କି ହଁ ସିଏ କରୋନା ପାଇଁ ବହୁତ ସାରା ଫାଇଟ୍ କରୁଛନ୍ତି, ତାଙ୍କ ଫ୍ୟାମିଲିକୁ ବି ବହୁତ ସାରା ଜିନିଷ ଶିଖଉଛନ୍ତି। ସବୁଦିନ ସଫା କରେ, ମାନେ ସବୁଦିନ ସବୁଦିନ ସଫା କରନ୍ତି, ସଫା କରେ କବାଟ ଝରକା ସବୁବେଳେ ଧୁଆଧୁଇ କରେ, ଆଉ ଘର ସବୁଦିନ ପୋଛାପୋଛି କରେ, ନିଟ୍ ଆଣ୍ଡ କ୍ଲିନ୍, ଲାଟ୍ରିନ୍ ବାଥରୁମ୍ ସବୁବେଳେ, ବାହାରକୁ ଯଦି ଇନକେସ୍ କିଛି ଜିନିଷ ପାଇଁ ଯାଇଥିବେ ମାର୍କେଟକୁ, ଆସିଲେ ମାତ୍ର ସେଇ ବାହାରୁ ଜୋତା ରଖିକି ହାତ ଭଲ କିଣି ଧୁଆଧୁଇ କରିକି ଘରକୁ ଆସନ୍ତି, ଆଉ ଡ୍ରେସ୍ ପତ୍ର ବି ଓହ୍ଲେଇକି ସଫା କରି ଘରକୁ ଆସିବା ପୂର୍ବରୁ ସବୁ ଧୁଆଧୁଇ କରିକି ଆସନ୍ତି। ପୁରା ସଚେତନରେ ଅଛୁ, ଠାକୁରଙ୍କୁ ଡାକୁଛି ଏ କରୋନା ଭାଇରସ ଡେଫିନେଟଲି ଆମେ ସମସ୍ତେ, ମ୍ୟାଡ଼ାମ ଯେମିତି କହିଲେ ଖାଲି ଯେ କରୋନା ପାଇଁ ସେ ସଫା କରନ୍ତି ସେମିତି ନୁହେଁ, ସେ ସବୁଦିନ ହିଁ ତାଙ୍କ ଘରକୁ ବହୁତ ସାରା ନିଟ୍ ଆଣ୍ଡ କ୍ଲିନ୍ କରି ରଖନ୍ତି। ଯଦି ମ୍ୟାଡ଼ାମ ଚାହିଁବେ ବି ଆମ ଘର ଦ୍ୱାରା ଦେଖିଯିବେ। ହଁ, ମୁଁ ନିଶ୍ଚୟ ଦେଖିବି, ଆପଣମାନଙ୍କୁ ବି ଦେଖେଇବି। ସୋ ମ୍ୟାଡ଼ାମଙ୍କ ସାଙ୍ଗରେ ଆମେ ଅଲରେଡି କଥା ହେଇସାରିଲେଣି, ଏବେ ସାର୍ଙ୍କ ସାଙ୍ଗରେ କଥା ହେବା। ସୋ ମ୍ୟାଡ଼ାମଙ୍କ ଘରକୁ ମୁଁ ଅଲରେଡି ଆସିଛି, ମ୍ୟାଡ଼ାମଙ୍କ ଘର ବହୁତ ସୁନ୍ଦର, ଡେଫିନେଟଲି ଥରେ ଆମକୁ ଚେକ୍ କରିବାର ଅଛି, ଦେଖିବାର ଅଛି, ସବୁ ଦେଖାଉଛି, ଦେଖିଦିଅନ୍ତୁ ଆପଣ ଥରେ। ତ ଏଣ୍ଟ୍ରି ଏଇଟା ମ୍ୟାଡ଼ାମ, ଏଇଟା ଏଣ୍ଟ୍ରି, ସୋ ଏଇଟା ମ୍ୟାଡ଼ାମଙ୍କର ଏଣ୍ଟ୍ରି, ଦେନ୍ ବହୁତ ସୁନ୍ଦର ହେଇଛି ଘର। ହଁ, ତ ଏଇଟା ହେଉଛି ହଲ୍ ବୋଧେ, ସୋ ଏଇଟା ହଲ୍ ଅଛି ମ୍ୟାଡ଼ାମଙ୍କର, ଦେନ୍ ଗୋଟେ ରୁମ୍, ତାପରେ ଏଇଟା ଏଠି ସବୁ ତାଙ୍କର ଡ୍ରଇଂ ରୁମ୍ର ଆସେସମେଣ୍ଟ ହେରିକା ଅଛି, ତ ମ୍ୟାଡ଼ାମ ଅଛନ୍ତି ଏଠି ନିଜେ। ବହୁତ ସୁନ୍ଦର ଘର ହେଇଛି ଡେଫିନେଟଲି, ବହୁତ ଭଲ ଘର ହେଇଛି, ଆଉ ବହୁତ ଏଠି ଠାକୁରଙ୍କ ଘର ଅଛି, ଠାକୁରଙ୍କ ଘର ବି ବହୁତ ସୁନ୍ଦର ହେଇଛି, ସବୁ ଦେବାଦେବୀ ଅଛନ୍ତି ଏଠି, ସମସ୍ତେ ପୂଜା ପାଉଛନ୍ତି। ମ୍ୟାଡ଼ାମ ବହୁତ ସୁନ୍ଦର ସଜେଇକି ରଖିଛନ୍ତି ଡେଫିନେଟଲି। ସାର୍ କ'ଣ କରୁଛନ୍ତି, ଚା କରୁଛନ୍ତି? ଥ୍ୟାଙ୍କ ୟୁ। ହଁ ହଁ, ନିହାତି ଝିଅର କ'ଣ ପାଇଁ ଫଟୋ ରହିବନି, ସମସ୍ତଙ୍କର ଫଟୋ ରହିବ। ସୋ ବହୁତ ସୁନ୍ଦର ଘର ହେଇଛି, ସାର୍ କଫି ଦେଇଛନ୍ତି ପିଇବା ଆମେ। ସୋ ମ୍ୟାଡ଼ାମଙ୍କ ସାଙ୍ଗରେ ତ ଇଣ୍ଟରାକ୍ଟ ଆମେ କରିସାରିଲୁଣି, ଏବେ ସାର୍ଙ୍କ ପାଖକୁ ମୁଁ ଆସିସାରିଛି। ସାର୍ କ'ଣ କହିବେ, ଆଜି ଫୋର୍ଥ ଡେ, କରୋନା ଯେଉଁ ଲକଡାଉନ କରୋନା ପାଇଁ ଆମର ହେଇଛି, ସୋ ଆପଣଙ୍କ ରିଆକ୍ସନ ମୋତେ କ'ଣ କିଛି କୁହନ୍ତୁ। କରୋନା, ମୋ ନାଁ ବାସୁଦେବ। ଆଜ୍ଞା, ମୁଁ ହର୍ବାଲ ଲାଇଫ୍ରେ କାମ କରୁଛି, ଆଉ ମୁଁ ଲୋକଙ୍କର ବହୁତ ହେଲ୍ଥ କେୟାର ନିଏ। ଏଇ କରୋନା ପାଇଁ ବହୁତ ମୋତେ ପ୍ରୋବ୍ଲେମରେ ପଡ଼ୁଛି, ବହୁତ ଲୋକଙ୍କର କଲ୍ ଆସୁଛି, ମୁଁ ତାଙ୍କୁ ସାହାଯ୍ୟ ଆଉ ବେନିଫିଟ୍ କିଛି ଦେଇପାରୁନାହିଁ। ତେଣୁକରି କରୋନା ଯୋଉ ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ, ତାଙ୍କର ଆଦର୍ଶ, ତାଙ୍କର କଥା ମାନି ମୁଁ
4 ଦିନ ହେଲା କୌଣସି ବାହାରକୁ ଯାଉନି। ଡେଫିନେଟଲି ଆପଣ ଫଲୋ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ, ପିଏମ୍ ମୋଦିଙ୍କୁ, ବହୁତ ସାରା କଥା ସେ କହୁଛନ୍ତି। ଯୋଉ ଘଣ୍ଟ ବଜା କାର୍ଯ୍ୟକ୍ରମ ହେଇଥିଲା ସେଟା ଆପଣ କରିଥିଲେ? ଡେଫିନେଟଲି ତାହେଲେ ସପୋର୍ଟ କରୁଛନ୍ତି। ତ ସାର୍ ଏବେ ପର୍ସନାଲି ଆପଣ ଘରେ କଣ କରୁଛନ୍ତି? ଘରେ ତ ବସି ଯାଇଥିବେ ପୁରା, ଘରେ ବୋର୍ ଲାଗୁଥିବ, ସୋ ଘରେ କଣ କରୁଛନ୍ତି? ଘରେ ବୋର୍ ଲାଗୁଛି ବହୁତ ଲୋକଙ୍କର, ମୋର ଯୋଉ କେୟାର ନେଉଛି ଲୋକଙ୍କର, ସେମାନେ ଫୋନ୍ ଆସୁଛି କିନ୍ତୁ କୌଣସି ଯାଇକି ତାଙ୍କ ସାହାଯ୍ୟ କରିପାରୁନି, ଆଉ ବହୁତ ବାହାରକୁ ତ ଯାଉନି, ଘରେ ଚବିଶ ଘଣ୍ଟା ରହୁଛି, ପିଲା ଛୁଆଙ୍କ ସହିତ ରହୁଛି, ଆଉ ଟିକେ ପିଲାଙ୍କ ସହିତ ଟାଇମ ଦେଇପାରୁଛି। ତ ନିହାତି ଫ୍ୟାମିଲିକୁ ତ ଟାଇମ ମିଳୁଥିବ, ବହୁତ ସାରା ଟାଇମ ଆପଣଙ୍କୁ ଏଇନା ମିଳୁଛି। ଘରେ ମ୍ୟାଡାମଙ୍କୁ ଟାଇମ ଦଉଥିବେ, ଛୁଆମାନଙ୍କୁ ଟାଇମ ଦଉଥିବେ, ନିଜର ବି କେୟାର ନଉଥିବେ, ନିଟ୍ ଆଣ୍ଡ କ୍ଲିନ୍ ଆପଣ ରଖିବାରେ ମ୍ୟାଡାମଙ୍କୁ ସାହାଯ୍ୟ କରୁଛନ୍ତି? ଘର କେତେବେଳେ ଯେ ମାର୍କେଟିଂ ଯାଉଛି, ଆସିକି ଗୋଡ଼ ହାତ ସାବୁନରେ ସାନିଟାରୀ ୟୁଜ କରୁଛି, ଆଉ ବେଶୀ ପଦାରେ ବୁଲାବୁଲି କରୁନି, ସଦାବେଳେ ଘରେ ରହୁଛି, ଆଉ ପ୍ରଧାନମନ୍ତ୍ରୀ ଆଉ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଘରେ ହିଁ ରହୁଛି। ଓକେ, ତ ସାର୍ ଯାହା କହିଲେ ସ୍ପେସିଆଲି ସିଏ ପିଏମ୍ ମୋଦି ଆଉ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବହୁତ ଇନ୍ସପାୟାର୍ଡ ଅଛନ୍ତି। ସିଏ ତାଙ୍କ କଥାକୁ ବହୁତ ଇମ୍ପୋର୍ଟାନ୍ସ ଦେଉଛନ୍ତି ଆଉ ମାନୁଛନ୍ତି, ନ୍ୟୁଜ୍ ଦେଖୁଛନ୍ତି। ସୋସିଆଲ ମିଡ଼ିଆରେ ଆପଣ ଅଛନ୍ତି? ହଁ, ତ ଫେସବୁକ୍ ରେ ଯୋଉ ବି ମେସେଜ୍ ଆସୁଛି କି ନ୍ୟୁଜ୍ରେ ଯୋଉ ବି ଆମକୁ ସଜେସନ୍ସ ଆସୁଛି, ସାର୍ ସେଗୁଡ଼ା ଭଲସେ କରୁଛନ୍ତି, ମ୍ୟାଡାମ୍କୁ ହେଲ୍ପ କରୁଛନ୍ତି ଏବେ, ଆଉ ଫ୍ୟାମିଲିକୁ ଟାଇମ୍ ଦେଉଛନ୍ତି। ଓକେ, ଥ୍ୟାଙ୍କ ୟୁ। ସୋ ଅଲରେଡି ବିଫୋର୍ ସାର୍ଙ୍କ ଘରକୁ ମୁଁ ଯାଇଥିଲି, ମ୍ୟାଡାମ୍ଙ୍କ ଘରକୁ ବି ଯାଇଥିଲି, ତାଙ୍କଠୁ ବହୁତ ସାରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଆଣିକି ଦେଖେଇଲି, ବହୁତ ସାରା ସଜେସନ୍ ବି ମୁଁ ଆପଣଙ୍କୁ ଦେଲି, ସାର୍ ବି ଦେଲେ, ମ୍ୟାଡାମ୍ ବି ଦେଲେ। ସୋ ମୁଁ ଆଉ ଜଣଙ୍କ ଘରକୁ ଆସିଛି, ଆଉ ଜଣେ ସାର୍ ଅଛନ୍ତି, ତାଙ୍କ ସାଙ୍ଗରେ ଦେଖା ହେବା, ତାଙ୍କଠୁ କିଛି ଭଲ ଭଲ ଟିପ୍ସ ନେବା, ସଜେସନ୍ ନେବା, ଆଉ ଡେଫିନେଟଲି ଆମେ ୟୁଜ୍ କରିବା ସେସବୁ ଜିନିଷ। ସୋ ନମସ୍କାର ସାର୍। ନମସ୍କାର, ଆପଣଙ୍କ ନାଁ? ମୋ ନାଁ ବିଶ୍ୱମ୍ବର ମହାନ୍ତି। ଜଣାଅଛି ଫୋର୍ଥ ଡେ, ଆଜି ଫୋର୍ଥ ଡେ, ଚତୁର୍ଥ ଦିନ ଆମର କରୋନା ରିଗାର୍ଡିଂ ଯୋଉ ଲକଡାଉନ ସିଚୁଏସନ୍ ହେଇଛି, ସମସ୍ତେ ବହୁତ ପ୍ୟାନିକ୍ ସିଚୁଏସନ୍, ସମସ୍ତଙ୍କର ବହୁତ, ସମସ୍ତେ ବହୁତ ଡେଫିନେଟଲି ବହୁତ ଟେନସନ୍ରେ ରହୁଛନ୍ତି। ଆମର ଆପଣଙ୍କର ବି, ଆପଣ ଜଣେ LIC ଏଜେଣ୍ଟ, ରାଇଟ୍? ତ LIC ଏଜେଣ୍ଟ ଅଛନ୍ତି, କେଉଁଠି ଯାଇପାରୁନଥିବେ, ପ୍ରଫେସନାଲି ବି ଆପଣ ବହୁତ ଡେଫିନେଟଲି ସଫର କରୁଥିବେ, ପର୍ସନାଲି ଆପଣ ମ୍ୟାରିଡ୍? ୟେସ୍। ସୋ ଘରେ କିଏ କିଏ ଅଛନ୍ତି କୁହନ୍ତୁ? ଘରେ ମୋ ମିସେସ୍ ଅଛନ୍ତି, ମୋର ଗୋଟେ ପୁଅ, ଗୋଟେ ଝିଅ, ଆଉ ଆମେ ସମସ୍ତେ ରହୁଛୁ ଯାଜପୁର ଟାଉନ୍ରେ, ଆଉ ବି ମୋ ବଡ଼ ଭାଇ ଭାଉଜ ଅଛନ୍ତି ମୋ ପାଖରେ, ସମସ୍ତେ ଆମେ ରହୁଛୁ ଜଏଣ୍ଟଲି। ବର୍ତ୍ତମାନ ପରିସ୍ଥିତିରେ ବିଶ୍ୱ ସମୁଦାୟ ଯେଉଁ ମହାମାରୀ, କରୋନା ରୂପକ ମହାମାରୀ ସହିତ ସଂଗ୍ରାମ କରୁଛି, ପ୍ରତ୍ୟେକ ବ୍ୟକ୍ତି, ଇଚ୍ ଆଣ୍ଡ ଏଭ୍ରି ପର୍ସନ୍, ୱି ସୁଡ୍ ଫଲୋ ଆୱର ଅନରେବୁଲ ପ୍ରାଇମ୍ ମିନିଷ୍ଟର ଆଣ୍ଡ ଅଲସୋ ଅନରେବୁଲ ଚିଫ୍ ମିନିଷ୍ଟର ୱାର୍ଡ, ଆମେ ସମସ୍ତେ ତାଙ୍କ ବାର୍ତ୍ତାକୁ ଟିକେ ମାନିବାକୁ ପଡ଼ିବ, ନିଜେ ସଂଯମତା ଅବଲମ୍ବନ କରିବାକୁ ପଡ଼ିବ, ଘରୁ ବେଶୀ ବାହାରିବାକୁ ପଡ଼ିବ ନାହିଁ, ଆଉ ଯଦି ବି ଆମେ କୌଣସି ଅର୍ଜେଣ୍ଟ କାମରେ ବାହାରକୁ ଯାଉଛୁ ତାହେଲେ ଆମେ ସେଠୁ ଫେରିବା ସଙ୍ଗେ ସଙ୍ଗେ ଆମେ ସାନିଟାଇଜେସନ୍ କରିବାକୁ ପଡ଼ିବ, ହାତ ଗୋଡ଼ ସବୁ ୱାଶ୍ କରିବାକୁ ପଡ଼ିବ, ଆଉ ଇମିଡିଏଟଲି ଆମେ ଯେଉଁ ଡ୍ରେସ୍ ପିନ୍ଧିକି ଯାଇଥିବା ତାକୁ ଆମେ ୱାଶ୍ କରିଦେବା, ବେଟର୍ ହେବ, ନଚେତ୍ ବି ଟିକେ ଆମେ ଖରାରେ ରଖିଦେଲେ ତା ଯେଉଁ ଅଛି ଭୂତାଣୁ ଭାଇରସ୍ ଅଛି, ଇଟ୍ ୱିଲ୍ ବି ଡିମିନିଶ ହେଇଯିବ, ସୋ ଦ୍ୟାଟ୍ ଆମେ ଆଉ ଏତେ ସଫର ହେବା ନାହିଁ। ବିଶ୍ୱ ଯେଉଁ ସମୁଦାୟ ଆଜି ଟିକେ ନିଜର ସଂଯମତା ଅବଲମ୍ବନ କରିନାହାନ୍ତି ଯେଉଁ ଦେଶମାନେ, ସେମାନେ ବହୁତ ପ୍ରକାରର ଅସୁବିଧା ଉପଲବ୍ଧି କରୁଛନ୍ତି, ତେଣୁ ସେଥିପାଇଁ ଆମ ଦେଶ ଯେମିତି ସୁରକ୍ଷିତ ରହିବ, ଭଗବାନ ଜଗନ୍ନାଥଙ୍କ କୃପାରୁ ଏପର୍ଯ୍ୟନ୍ତ ଭାରତର କଣ୍ଡିସନ ୱେଲ୍ ଅଛି, ମୁଁ ବି ଆଶା କରୁଛି ଇନ୍ ଫ୍ୟୁଚର ୱେଲ୍ ରହିବ ବୋଲି, ଆମେ ଯଦି ସମସ୍ତେ ନିଜକୁ ସଂଯମତା ଅବଲମ୍ବନ କରିବା ଏବଂ ଆମର ଯେଉଁ ଅଧିକାରୀ ଅଛନ୍ତି, ଅର୍ଥାତ୍ ପ୍ରାଇମ୍ ମିନିଷ୍ଟର ହୁଅନ୍ତୁ ବା ଚିଫ୍ ମିନିଷ୍ଟର ହୁଅନ୍ତୁ, ଯେଉଁମାନେ ଆମକୁ ଯେଉଁ ବାର୍ତ୍ତା ଦେଇଛନ୍ତି ବା ଲକଡାଉନର ଆନାଉନ୍ସ ହେଇଛି, ଆମେ ୱି ସୁଡ୍ ଫଲୋ ଇଟ୍ କେୟାରଫୁଲି, ଆଉ ଦେନ୍ ଇଟ୍ ୱିଲ୍ ବି ବେଟର ଫର୍ ଅସ୍ ଆଣ୍ଡ ଅଲସୋ ଫର୍ ଆୱାର ୱାର୍ଲ୍ଡ।
ସୋ ସାର୍ ବହୁତ ବଢିଆ କଥା କହିଲେ। ଡେଫିନେଟଲି ସିଏ ମେନଲି ଟୁ ପାର୍ଟରେ ଏଇଟାକୁ ଡିଭାଇଡ୍ କଲେ। ଫାର୍ଷ୍ଟ ତ ସିଏ କହୁଛନ୍ତି ଡେଫିନେଟଲି ନିଜର କେୟାର ନେବା ପାଇଁ ସଂଯମତା, ସିଏ କହୁଛନ୍ତି କଣ୍ଟ୍ରୋଲ, ସମସ୍ତଙ୍କ ଭିତରେ ଗୋଟେ କଣ୍ଟ୍ରୋଲ ରହିବା ଦରକାର, ସଂଯମତା ରହିବା ଦରକାର। ଏଇ ଯେଉଁ 21 ଡେଜ୍ ହେଇଛି ତାକୁ ଆମେ ଡେଫିନେଟଲି ଫଲୋ କରିବା ଦରକାର, ଆମ ପର୍ସନାଲ ଲାଇଫରେ ଫଲୋ କରିବା ଦରକାର, ଆମ ପ୍ରଫେସନାଲ ଲାଇଫରେ ଫଲୋ କରିବା ଦରକାର। ସାର୍ ନିଜେ ଭଗବାନଙ୍କ ସାମ୍ନାରେ ପ୍ରେୟର କରୁଛନ୍ତି, ଆମ ସମସ୍ତଙ୍କ ପାଇଁ ପ୍ରେୟର କରୁଛନ୍ତି କି ଏଇ ଯେଉଁ ମହାବିପତ୍ତି ଆସିଛି, ମହାମାରୀ ଆସିଛି, ଆମେ ତା ବାହାରକୁ କେମିତି ଯିବା। ବହୁତ ସାରା ଷ୍ଟେପ୍ ସାର୍ କହିଲେ, ସାର୍ଙ୍କ କଥାକୁ ଶୁଣନ୍ତୁ, ବୁଝନ୍ତୁ ଆଉ ଫଲୋ କରନ୍ତୁ। ଡେଫିନେଟଲି ଆମ ପାଇଁ କାମ ଦେବ, ସମସ୍ତଙ୍କ ପାଇଁ କାମ ଦେବ। ଧନ୍ୟବାଦ।